ଜିଲ୍ଲା ପାନପୋଷ ସ୍ୱୟଂଶାସିତ କଲେଜରେ ନାମ ଲେଖାରେ ଠକି ଲକ୍ଷାଧିକ ଟଙ୍କା ଠକି ନେଲେ ସେହି କଲେଜର ଯୁକ୍ତ 3 ବର୍ଷର ଛାତ୍ର। ନାମଲେଖା ଠକେଇ ପଛରେ ବଡ ରାକେଟ। ନାମଲେଖା ସରିଲା, ପାଠପଢ଼ା ବି ଆରମ୍ଭ ହେଲା। କଲେଜ ଡ୍ରେସ୍ ପିନ୍ଧି କ୍ଲାସରୁମରେ ବସିଲେ ଛାତ୍ରଛାତ୍ରୀ, ହେଲେ ପଡ଼ିଲାନି ରୋଲ ନମ୍ବର। ରୋଲ ନମ୍ବର ନଥିବାରୁ କଲେଜ ଅଧ୍ୟକ୍ଷଙ୍କୁ ଭେଟିଲେ ଛାତ୍ରଛାତ୍ରୀ, ଜାଣିବାକୁ ପାଇଲେ ସେମାନଙ୍କ ନାମ ଲେଖା ଯାଇନି କଲେଜରେ। ଏହାପରେ ସାମ୍ନାକୁ ଆସିଲା ସମ୍ପୂର୍ଣ୍ଣ ଘଟଣା। ନାମ ଲେଖାଇବାକୁ କହି ଲକ୍ଷାଧିକ ଟଙ୍କା ଠକି ନେଇଛି ସେହି କଲେଜରେ ଯୁକ୍ତ 3ରେ ପଢ଼ୁଥିବା ଆଶୁତୋଷ ନାମକ ଜଣେ ଛାତ୍ର। ଯେତେବେଳେ ଓଡ଼ିଆ ଡିପାର୍ଟମେଣ୍ଟରେ 3 ଜଣ +3 ଫାର୍ଷ୍ଟ ଇୟର ଛାତ୍ରୀ ବୋଲି କହି କ୍ଲାସ୍ କରୁଥିଲେ ଏବଂ ସେମାନେ ତାଙ୍କର ରୋଲ ନମ୍ବର ଯେତେବେଳେ କ୍ଲାସ୍ରେ ପଡ଼ିଲାନି, ସେତେବେଳେ ସେମାନେ ବିଭାଗୀୟ ଅଧ୍ୟକ୍ଷ ଆଉ ଶିକ୍ଷକମାନଙ୍କ ସହିତ କଣ୍ଟାକ୍ଟ କଲେ। ସେତେବେଳେ ଜଣାପଡ଼ିଲା ଯେ ସେଭଳି ରୋଲ୍ ନମ୍ବର ଆମର ନାହିଁ। ତାପରେ ସେମାନେ ଅଫିସରେ କଣ୍ଟାକ୍ଟ କଲାପରେ ଜାଣିପାରିଲେ ଯେ ସେଇଟା ଗୋଟେ ଫେକ୍ ଆଡ଼ମିସନ କିଏ କରାଇଛି ତାଙ୍କ ନାଁରେ, ଆଉ ତାଙ୍କୁ ମିଛରେ ୟୁନିଫର୍ମ ପିନ୍ଧି ଆଉ କ୍ଲାସ୍ କରିବା ପାଇଁ କୁହାହେଇଛି। ତାପରେ ସେମାନେ ମୋ ପାଖକୁ ଆସିଲେ, ଆଉ ସେ 4ଟି ଝିଅ ଥିଲେ। 4ଟି ଝିଅରୁ ତାଙ୍କୁ 3 ଜଣଙ୍କୁ ଓଡ଼ିଆ ଅନର୍ସରେ ଆଡ଼ମିସନ କରାଯାଇଛି ବୋଲି କୁହାଗଲା, ଆଉ ଜଣଙ୍କୁ ପଲିଟିକାଲ ସାଇନ୍ସରେ କୁହାହେଇଛି ବୋଲି କୁହାଯାଇଥିଲା। ସେମାନେ ଜଣାପଡ଼ିଲା ଯେ ସମସ୍ତ ମିଛ, କାରଣ ଆମର ଆଡ଼ମିସନଟା ସାମ୍ସ ପ୍ରୋସିଜିଓରରେ ହୁଏ, ଆଉ ସାମ୍ସ ପ୍ରୋସିଜିଓରରେ କୌଣସି ପରିସ୍ଥିତିରେ ବାହାର ପିଲା ବା କୌଣସି ମନି ରିସିପ୍ଟ ଦିଆଯାଏ ନାହିଁ କି କିଛି ଟଙ୍କା ନିଆଯାଏ ନାହିଁ। ପିଲା ଟଙ୍କା ଗଭର୍ଣ୍ଣମେଣ୍ଟକୁ ପେଡ୍ କରେ, ଆଉ ଆମେ ଇଣ୍ଟିମେସନଟା ପାଇଲା ପରେ ଆମେ ଆଡ଼ମିସନ ନାହିଁ। ପିଲାମାନଙ୍କୁ କିଛି ଦିଆଯାଏ ନାହିଁ, ପିଲାମାନେ କିଛି ପାଇନାହାନ୍ତି। ତାଙ୍କୁ ଖାଲି ଆଡ଼ମିସନ ହୋଇଯାଇଛି, ତାଙ୍କୁ ଗୋଟେ ଅଲଗା ପ୍ରକାର ରୋଲ୍ ନମ୍ବର ଦେଇ ଦିଆହେଇଛି, ଆଉ ତାଙ୍କୁ ୟୁନିଫର୍ମ ଆମର ଯେଉଁ କଲେଜ ୟୁନିଫର୍ମ ବନେଇବା ପାଇଁ କୁହାଯାଇଛି, ଆଉ ତାଙ୍କୁ କ୍ଲାସ୍ କରିବା ପାଇଁ କୁହାଯାଇଛି। ଗଭର୍ଣ୍ଣମେଣ୍ଟ କଲେଜର ପ୍ରିନ୍ସିପାଲ ଗୋଟେ ଲିଖିତ ଆକାରରେ ଅଭିଯୋଗ କରିଥିଲେ ଯେ ଜଣେ ଷ୍ଟୁଡେଣ୍ଟ ସିଏ କେତେଜଣ ପିଲାଙ୍କଠୁ ସ୍ପଟ୍ ଆଡ଼ମିସନ କରାଇଦେବା ନାଁରେ ତାଙ୍କଠୁ ପଇସା କଲେକ୍ସନ୍ କରିଥିଲା, ଏବଂ ସେଇ ଷ୍ଟୁଡେଣ୍ଟମାନେ କିଛି ଦିନ ପରେ ସେମାନେ କଲେଜକୁ ଆସିଥିଲେ ଏବଂ ନିଜେ କ୍ଲାସ୍ରେ ମଧ୍ୟ ବସି ଜାଣିବାକୁ ପାଇଲେ ଯେ ତାଙ୍କର ଆଡ଼ମିସନ ହେଇନି। ଏହା ସେମାନେ ପରେ କଲେଜ କର୍ମଚାରୀଙ୍କଠୁ ବୁଝିଲେ ଏବଂ ତାପରେ ଯାଇ ସେମାନେ ଜାଣିଲେ। ଆଉ ଯେଉଁ ପିଲାଟି ତାଙ୍କୁ କହିଥିଲା ତୁମର ସ୍ପଟ୍ ଆଡ଼ମିସନ କରାଇଦେବି, ସେ ତାଙ୍କଠୁ 4-5 ହଜାର ଟଙ୍କା ଲେଖାଏଁ ସେ କଲେକ୍ସନ୍ କରିଥିଲା। ଆଉ ଏବେ ପର୍ଯ୍ୟନ୍ତ ଜଣାପଡ଼ିଛି ଯେ 24 ଜଣ ପିଲାଙ୍କଠୁ ସେ ପଇସା ନେଇଛନ୍ତି, ପ୍ରାୟ 1,37,000 ଖଣ୍ଡେ ହେବ। ସେ ବି ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି ମ୍ୟୁନିସିପାଲ କଲେଜରେ, +3 ସେକେଣ୍ଡ ଇୟର ପଢ଼ୁଛନ୍ତି। ହଁ, ତାଙ୍କୁ ଆପ୍ରିହେଣ୍ଡ କରାହେଇଛି, ଆଜି କୋର୍ଟରେ ପ୍ରଡ୍ୟୁସ୍ କରାହେବ। ଜଣେ ନୁହେଁ କି 2 ଜଣ ନୁହେଁ, 24 ଜଣ ପିଲାଙ୍କ ପାଖରୁ ନାମ ଲେଖାଇଦେବା ପାଇଁ ଆଶୁତୋଷ ନେଇଛି 1,37,000 ଟଙ୍କା। ଘଟଣା ସାମ୍ନାକୁ ଆସିବା ପରେ ବାଧ୍ୟ ହୋଇ ରଘୁନାଥପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କଲେଜର ପ୍ରିନ୍ସିପାଲ। ଅଭିଯୋଗକୁ ଆଧାର କରି ଠକ ଛାତ୍ର ଆଶୁତୋଷଙ୍କୁ ଗିରଫ କରିଛି ରଘୁନାଥପଲ୍ଲୀ ପୁଲିସ। ଫେକ୍ ଆଡମିସନ ପଛରେ ଆଶୁତୋଷଙ୍କ ସହ ଆହୁରି 5 ଜଣ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ମୁଁ ସାର୍ ଫାଇନାଲ ଇୟର ପଢ଼ଉଛି +3 ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ। ଆଡମିସନ କରିଦେବି ବୋଲି କହିକି ବସ୍ ସାର୍ ଏତିକି ଜାଣିଛି ସାର୍, ଏତିକି ଜାଣିଛି ସାର୍, ଆଉ କିଛି ମୁଁ ଜାଣିନି। ତମ ସାଙ୍ଗରେ ଆଉ କି କଲେଜ ନାହିଁ ସାର? କେହି ନାହାନ୍ତି। ଏକା ସାଙ୍ଗ କିଏ ଇନଭଲ୍ଭ ଅଛନ୍ତି? ଅଛନ୍ତି ଅଛନ୍ତି। କିଏ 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 ସାର? ତାଙ୍କ ନାଁ ମୁଁ ଜାଣିନି ସାର୍। କେତେ ଜଣ ଅଛନ୍ତି? 5 ଜଣ ଅଛନ୍ତି, ମୁଁ ଜାଣିନି। 5 ଜଣ ସମସ୍ତେ ପଇସା ନେଇଛନ୍ତି? ଆଜ୍ଞା। ପୋଲିସକୁ କହିଲଣି? ଆଜ୍ଞା ସାର୍। ପ୍ରଶ୍ନ ଉଠୁଛି, ଆଶୁତୋଷ କହିଥିବା ଆଉ 5 ଜଣ କିଏ, କେବେ ଗିରଫ ହେବେ ବାକି ଠକ, ରାକେଟରେ କଲେଜର ଅନ୍ୟ କେଉଁ କର୍ମଚାରୀ ସମ୍ପୃକ୍ତ? ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ସସ୍ମିତା ପୃଷ୍ଟି ଓ ଅମୀୟ ରଞ୍ଜନ ପେଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।